ଆମେ ଇତିହାସର ଏକ ଏମିତି ମୋଡ଼ରେ ଠିଆ ହୋଇଛେ ଯେଉଁଠି ନିୟମ ସବୁ ବଦଳି ଯାଉଛି। ଏହା ଏକ ଏପରି ଯୁଗ ଯେଉଁଠି କେବଳ ଗୋଟିଏ ବିଚାର ଏବଂ ଏଆଇର ଶକ୍ତିକୁ ନେଇ ଜଣେ ଏକାକୀ ବ୍ୟକ୍ତି ଗୋଟେ ପୂରା ସାମ୍ରାଜ୍ୟ ଠିଆ କରିପାରିବ। ଆଉ ଏହା କୌଣସି କଳ୍ପନା ବିଳାସ ନୁହେଁ, ଏହା ହେଉଛି ବ୍ୟବସାୟ ଜଗତର ନୂଆ ବାସ୍ତବତା। ତେବେ ଆସନ୍ତୁ ଏହି ଐତିହାସିକ ପରିବର୍ତ୍ତନକୁ ଆହୁରି ଗଭୀର ଭାବରେ ବୁଝିବା। ଏହି କଥାଟାକୁ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଏହା କେବଳ ଏକ ଭବିଷ୍ୟବାଣୀ ନୁହେଁ, ଏହା ଏକ ଆହ୍ୱାନ। ଏହା ଏକ ବିରାଟ ସୁଯୋଗର ସଂକେତ ଯାହା ଆମ ସମସ୍ତଙ୍କ ସାମ୍ନାରେ ଅଛି। ଆଜି ଆମେ ସେହି ସୁଯୋଗର ମୂଳଦ୍ୱାରଙ୍କୁ ଖୋଜିବାକୁ ଯାଉଛେ। ତେବେ ଏହି ମହାନ ଯାତ୍ରାର ମାନଚିତ୍ର କିଛି ଏଇଭଳି। ପ୍ରଥମେ ଆମେ ବୁଝିବା ଏହି ନୂଆ ଯୁଗର ଖେଳ ଏବଂ ତାର ନିୟମ। ତାପରେ ଆମେ ଦେଖିବା ସଫଳତାର ସେହି ଗୁପ୍ତ ରଣନୀତି। ଏହାକରେ ଶିଖିବା କେମିତି ନିଜ ପାଇଁ ଏକ ଏଆଇ ମେସିନ୍ ତିଆରି କରାଯିବ। ଆଉ ତାପରେ ଆମ ସାମ୍ରାଜ୍ୟକୁ ସୁରକ୍ଷିତ ରଖିବାର ଉପାୟ। ଆଉ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଜଣେ ବିଜେତାର ମାନସିକତା। ତେବେ ଆମ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଏକକ ପ୍ରତିଷ୍ଠାତାଙ୍କ ଯୁଗ। ଏଠି ବ୍ୟବସାୟର ପୁରୁଣା ସବୁ ନିୟମ ଭାଙ୍ଗି ଚୁରମାର ହୋଇଯାଇଛି। ଏହା ଏକ ନୂଆ ଯୁଦ୍ଧକ୍ଷେତ୍ର, ଆଉ ଏଠି ପୁରୁଣା ଅସ୍ତ୍ରଶସ୍ତ୍ର କୌଣସି କାମରେ ଆସିବନି। ଏହି ସଂଖ୍ୟାକୁ ଦେଖନ୍ତୁ, 1000 ଗୁଣ। ଏଇଟା ହିଁ ସେ ବିପ୍ଳବ। ଭାବି ଦେଖନ୍ତୁ, ମାତ୍ର କିଛି ବର୍ଷ ତଳେ ଯେଉଁ କାମ ପାଇଁ ପ୍ରାୟ $3000 ଲାଗୁଥିଲା, ଆଜି ଏଆଇ ଯୋଗୁଁ ତାହା ମାତ୍ର $3ରେ ହୋଇପାରୁଛି। ଖର୍ଚ୍ଚ କେବଳ କମିନି, ଏକ ପ୍ରକାର ଉଭେଇ ଯାଇଛି। ଏହାକୁ କୌଣସି ସାଧାରଣ ପରିବର୍ତ୍ତନ ବୋଲି ଭାବନ୍ତୁ ନାହିଁ। ଆଗରୁ ଯଦି ଆମେ ପାଦରେ ଚାଲି ପାହାଡ଼ ଚଢ଼ୁଥିଲେ, ତେବେ ଆଜି ଏଆଇ ଆମ ହାତରେ ଗୋଟେ ରକେଟ୍ ଧରେଇ ଦେଇଛି। କାମ ଏବେ କେବଳ ଶସ୍ତା ଆଉ ଦ୍ରୁତ ହେଉନି, ବରଂ ଅନେକ କ୍ଷେତ୍ରରେ ମଣିଷର ଦକ୍ଷତାକୁ ବି ଟପି ଯାଉଛି। ଆଉ ଏହି ଯୁଗର ସବୁଠାରୁ ବଡ଼ ସତ୍ୟ ହେଉଛି ବୁଦ୍ଧି। ହଁ, ବୁଦ୍ଧି ଏବେ ଏକ ସାଧାରଣ ବସ୍ତୁ ପାଲଟି ଯାଇଛି, ଯେମିତି ପାଣି କିମ୍ବା ବିଜୁଳି, ଯାହା ସମସ୍ତଙ୍କ ପାଇଁ ଉପଲବ୍ଧ। ଏହାର ଅର୍ଥ ଆପଣଙ୍କର ପ୍ରତିଯୋଗୀ କେବଳ ବଡ଼ ବଡ଼ କମ୍ପାନୀ ନୁହନ୍ତି, ବରଂ ସେହି ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ଇଣ୍ଟରନେଟ୍ ଅଛି। ତେବେ ଏହି ନୂଆ ଦୁନିଆରେ, ଏହି ନୂଆ ଯୁଦ୍ଧକ୍ଷେତ୍ରରେ ଆମେ ବାଟ କେମିତି ଖୋଜିବା? ଏଥିପାଇଁ ଦରକାର ଏକ ବିଶେଷ ମାନଚିତ୍ର, ଯାହାକୁ କୁହାଯାଏ ପ୍ରତିଷ୍ଠାତାଙ୍କର ତ୍ରିଭୁଜ। ଏଇଟା ହିଁ ସେହି ଗୁପ୍ତ ମାନଚିତ୍ର ଯାହା ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ଦେଖାଇବ। ଆମ ସମସ୍ତଙ୍କ ମୁଣ୍ଡରେ କେତେ କେତେ ଆଇଡିଆ ଆସେ, ନୁହେଁ କି? କିନ୍ତୁ କେମିତି ଜାଣିବା କେଉଁ ଆଇଡିଆରେ ସତରେ ଦମ୍ ଅଛି? କେଉଁ ଆଇଡିଆଟି ସତରେ $1 ମିଲିୟନ ଆଇଡିଆ? ପ୍ରତିଷ୍ଠାତାଙ୍କ ତ୍ରିଭୁଜ ଆମକୁ ସେହି ଉତ୍ତର ଦେବାରେ ସାହାଯ୍ୟ କରେ। ଏଇ ତ୍ରିଭୁଜର ତିନୋଟି ବାହୁ ହିଁ ଆମର ତିନୋଟି ମହାଶକ୍ତି। ପ୍ରଥମ, ଡୋମେନ୍, ମାନେ ଆପଣ କେଉଁ ଇଣ୍ଡଷ୍ଟ୍ରିକୁ ନିଜ ହାତ ପାପୁଲି ଭଳି ଚିହ୍ନନ୍ତି। ଦ୍ୱିତୀୟ, ଗଭୀରତା, ଆପଣଙ୍କ ପାଖରେ କେଉଁ ବିଶେଷ କଳା ବା ଜ୍ଞାନ ଅଛି ଯାହାକୁ ଅନ୍ୟ କେହି ସହଜରେ କପି କରିପାରିବେ ନାହିଁ। ଆଉ ତୃତୀୟ, ବିତରଣ, ଆପଣଙ୍କ ପାଖରେ ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଏକ ସ୍ୱତନ୍ତ୍ର ରାସ୍ତା ଅଛି। ଚାଲନ୍ତୁ ଏକ ପ୍ରକୃତ ଉଦାହରଣ ଦେଖିବା। ହାର୍ଭି ଏଆଇ। ଡୋମେନ୍, ଏହାର ପ୍ରତିଷ୍ଠାତା ନିଜେ ଜଣେ ଓକିଲ ଥିଲେ, ତେଣୁ ସେ ଆଇନ ଦୁନିଆକୁ ଭଲ ଭାବରେ ବୁଝୁଥିଲେ। ଗଭୀରତା, ସେ ବିଶ୍ୱର ଶ୍ରେଷ୍ଠ ଏଆଇ ବିଶେଷଜ୍ଞଙ୍କୁ ନିଜ ସାଥିରେ ଆଣିଲେ। ଆଉ ବିତରଣ, ନିଜର ପୁରୁଣା ସମ୍ପର୍କ ବ୍ୟବହାର କରି ବଡ଼ ବଡ଼ ଆଇନ ସଂସ୍ଥାକୁ ଗ୍ରାହକ କଲେ। ଦେଖନ୍ତୁ, ଏହି ତିନୋଟି ଶକ୍ତିର ମିଶ୍ରଣରେ ହିଁ ତିଆରି ହେଲା $8 ବିଲିୟନ ଏକ ସାମ୍ରାଜ୍ୟ। ଠିକ୍ ଅଛି, ମାନଚିତ୍ର ତ ମିଳିଗଲା, କିନ୍ତୁ ଏବେ ସେହି ସାମ୍ରାଜ୍ୟକୁ ଚଳାଇବା ପାଇଁ ଗୋଟେ ଶକ୍ତିଶାଳୀ ଇଞ୍ଜିନ୍ ଦରକାର। ତେବେ ଆସନ୍ତୁ ଏବେ ଆମେ ତିଆରି କରିବା ସେହି ଏଆଇ ଇଞ୍ଜିନ୍, ଯାହା ଆମ ବ୍ୟବସାୟକୁ ଦିନରାତି ଆଗକୁ ନେବ। ଆଉ ସେହି ଇଞ୍ଜିନ୍ର ବ୍ଲୁ ପ୍ରିଣ୍ଟ ହେଉଛି ମାତ୍ର ଗୋଟିଏ ଶବ୍ଦ, ଡ୍ରିମ୍। ଏହି 5ଟି ଅକ୍ଷର ଉପରେ ହିଁ ଆମର ସମ୍ପୂର୍ଣ୍ଣ ବ୍ୟବସାୟର ମେସିନ୍ ଚାଲିବ। ଆସନ୍ତୁ ଏହାକୁ ବୁଝିବା। ଡି ମାନେ ଡିମାଣ୍ଡ, ଏଆଇ ଆପଣଙ୍କ ପାଇଁ ଗ୍ରାହକ ଖୋଜି ଆଣିବ। ଆର୍ ମାନେ ରେଭେନ୍ୟୁ, ଏଆଇ ଆପଣଙ୍କ ଜିନିଷର ସଠିକ୍ ଦାମ ନିର୍ଦ୍ଧାରଣ କରିବ। ଇ ମାନେ ଇଞ୍ଜିନ୍, ଏଆଇ ଆପଣଙ୍କ ମୁଖ୍ୟ ପ୍ରଡକ୍ଟ ବା ସେବାକୁ ଚଳାଇବ। ଏ ମାନେ ଆଡମିନ୍, ଏଆଇ ସବୁ କାଗଜପତ୍ର କାମ ସମ୍ଭାଳିବ। ଆଉ ଏମ୍ ମାନେ ମାର୍କେଟିଂ, ଏଆଇ ଆପଣଙ୍କ ବ୍ରାଣ୍ଡକୁ ଲୋକଙ୍କ ପାଖରେ ପହଞ୍ଚାଇବ। ମାନେ ଆପଣଙ୍କର ପୁରା ବିଜନେସ୍ ଗୋଟେ ଅଟୋମେଟେଡ୍ ସିଷ୍ଟମରେ ଚାଲିବ। କଳ୍ପନା କରନ୍ତୁ, ଶିକାଗୋର ଜଣେ ବ୍ୟବସାୟୀ। ସେ ତାଙ୍କର ସବୁ ଜଟିଳ ଡାଟାକୁ ନେଇ ସିଧା ଚାଟ୍‌ଜିପିଟିକୁ ଦେଇଦିଅନ୍ତି, ଆଉ କିଛି ମିନିଟ୍ରେ ଜିନିଷର ସଠିକ୍ ଦାମ ପାଇଯାନ୍ତି। ଏତିକି ନୁହେଁ, ସେହି ଏଆଇ ତାଙ୍କ ଆକାଉଣ୍ଟ ଡାଟାରୁ ତାଙ୍କ ପାଇଁ ମାର୍କେଟିଂ ପଡକାଷ୍ଟ ବି ତିଆରି କରୁଛି। ସେ ନିଜେ କୁହନ୍ତି, ଏହି ଏଆଇ ଟୁଲ୍ ମୋର ସିଏଫ୍ଓ ପାଲଟି ଯାଇଛି।
ହୁଏତ ଏସବୁ ଶୁଣି ବହୁତ ବଡ଼ କାମ ଭଳି ଲାଗୁଥିବ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବିରାଟ ପାହାଡ଼ ଚଢ଼ିବା ପାଇଁ ପ୍ରଥମେ ଗୋଟିଏ ଛୋଟ ପାଦ ହିଁ ପକାଇବାକୁ ପଡ଼େ। ତେଣୁ ଆଜି କେବଳ ଗୋଟେ ଛୋଟ ବାରମ୍ବାର ହେଉଥିବା କାମକୁ ଏଆଇ ଦ୍ୱାରା କରିବାକୁ ଚେଷ୍ଟା କରନ୍ତୁ। ସେଠୁ ହିଁ ଏହି ମହାନ ଯାତ୍ରାର ଆରମ୍ଭ ହେବ। ଠିକ୍ ଅଛି, ଆମେ ସାମ୍ରାଜ୍ୟ ତ ତିଆରି କରିଦେଲେ, କିନ୍ତୁ ଇତିହାସ କହେ ସାମ୍ରାଜ୍ୟ ତିଆରି କରିବା ଯେତିକି କଷ୍ଟ, ତାକୁ ବଞ୍ଚେଇ ରଖିବା ତାଠୁ ବି ବେଶୀ କଷ୍ଟ। କାରଣ ଏହି ନୂଆ ଯୁଗରେ ଆକ୍ରମଣକାରୀ ଚାରିଆଡ଼େ। ଏଥିପାଇଁ ଆମକୁ ତିଆରି କରିବାକୁ ପଡ଼ିବ ଏକ ଅଭେଦ୍ୟ ଦୁର୍ଗ। ଚାଲନ୍ତୁ ଇତିହାସର ପୃଷ୍ଠା ଉଲଟେଇବା। ମନେ ଅଛି ବ୍ଲକବଷ୍ଟରର କଥା? ତାଙ୍କର ମୁଖ୍ୟ ଆୟ ଆସୁଥିଲା ଡେରିରେ ଫିଲ୍ମ ଫେରାଇଲେ ଲାଗୁଥିବା ଜରିମାନାରୁ। ନେଟଫ୍ଲିକ୍ସ ଆସିଲା ଆଉ କହିଲା କୌଣସି ଜରିମାନା ନାହିଁ। ଯଦି ବ୍ଲକବଷ୍ଟର ଏହାକୁ କପି କରିଥାନ୍ତା, ତାର ନିଜର ଆୟର ମୁଖ୍ୟ ଉତ୍ସ ବନ୍ଦ ହୋଇଯାଇଥାନ୍ତା। ସେମାନେ ନିଜ ସଫଳତାର ଜାଲରେ ଏମିତି ଫସିଗଲେ ଯେ ବଦଳି ପାରିଲେନି। ଏହି ରଣନୀତିକୁ ହିଁ କାଉଣ୍ଟର ପୋଜିସନିଂ କୁହାଯାଏ। ତେବେ ଆମ ଦୁର୍ଗର 3ଟି ମୁଖ୍ୟ ପ୍ରାଚୀର କ'ଣ? ପ୍ରଥମ, କାଉଣ୍ଟର ପୋଜିସନିଂ। ଏମିତି କିଛି କରନ୍ତୁ ଯାହାକୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କପି କଲେ ନିଜର ହିଁ କ୍ଷତି କରିବ। ଦ୍ୱିତୀୟ, ଅଭ୍ୟାସ। ଗ୍ରାହକଙ୍କୁ ଏମିତି ଅଭ୍ୟାସରେ ପକାନ୍ତୁ ଯେ ସେମାନେ ଆପଣଙ୍କୁ ଛାଡ଼ିବା କଥା ଭାବିପାରିବେ ନାହିଁ। ଆଉ ତୃତୀୟ, ନିଜସ୍ୱ ଡାଟା। ଏମିତି ଡାଟା ଏକାଠି କରନ୍ତୁ ଯାହା ଆପଣଙ୍କ ଏଆଇକୁ ଅନ୍ୟମାନଙ୍କଠାରୁ ଅଧିକ ବୁଦ୍ଧିମାନ କରିବ। ଆମେ ରଣନୀତି କଥା କହିଲେ, ଉପକରଣ କଥା କହିଲେ, ସୁରକ୍ଷା କଥା ବି କହିଲେ, କିନ୍ତୁ ଏ ସବୁଠୁ ଉପରେ ଗୋଟିଏ ଜିନିଷ ଅଛି, ଆଉ ତାହା ହେଉଛି ପ୍ରତିଷ୍ଠାତାଙ୍କ ମନ ଭିତରର ଦୁନିଆ, ତାଙ୍କର ମାନସିକତା। ଏବେ ସବୁକିଛିକୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ ଆଉ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେତେବେଳେ ମୁଁ ମୋ ଜୀବନର ଶେଷରେ ଥିବି, ପଛକୁ ଚାହିଁଲେ ମୋର ସବୁଠାରୁ ବଡ଼ ପଶ୍ଚାତାପ କ'ଣ ଥିବ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ହିଁ ବାକି ସବୁକିଛି ନିର୍ଣ୍ଣୟ କରିବ। ଦେଖନ୍ତୁ, ଆମ ସମସ୍ତଙ୍କ ସାମ୍ନାରେ 2ଟା ରାସ୍ତା ଥାଏ, ଗୋଟିଏ ଅନୁଶୋଚନାର ଆଉ ଗୋଟିଏ ରିସ୍କର। ଆମ ଭିତରେ ବସିଥିବା ସମାଲୋଚକର ସ୍ୱର ସବୁବେଳେ ଆମକୁ ଭୟ ଦେଖାଏ। ସେ ଆମକୁ ରିସ୍କ ନେବାକୁ ନ ଦେଇ ଅନୁଶୋଚନାର ସୁରକ୍ଷିତ ରାସ୍ତାରେ ରଖିବାକୁ ଚାହେଁ। କିନ୍ତୁ ମନେ ରଖନ୍ତୁ, ମହାନତା ସବୁବେଳେ ରିସ୍କର ରାସ୍ତାରେ ହିଁ ମିଳିଥାଏ। ହେଲେ ମନେ ରଖନ୍ତୁ, ଏଆଇ ସବୁକିଛି କରିପାରେ, କିନ୍ତୁ ସେ କେବେ ବି ଆପଣ ହୋଇପାରିବ ନାହିଁ। ଆପଣଙ୍କର ନିଜସ୍ୱ ପସନ୍ଦ, ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ସମ୍ପର୍କ, ଆପଣଙ୍କର ବିଚାର ଶକ୍ତି, ଏଗୁଡ଼ିକ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ତେଣୁ ଶେଷରେ କେବଳ ଏତିକି, ଆମେ ଜୀବନରେ ସେହି ରିସ୍କ ପାଇଁ ପୋସ୍ତେଇ ନଥାଉ ଯାହା ଆମେ ନେଇ ବିଫଳ ହେଉ। ଆମେ ସବୁବେଳେ ସେହି ରିସ୍କ ପାଇଁ ପୋସ୍ତାଉ ଯାହାକୁ ନେବାକୁ ଆମେ ସାହସ ହିଁ କରିପାରୁନୁ। ତେଣୁ ଆଉ ଡେରି କାହିଁକି? ଆଗକୁ ବଢ଼ନ୍ତୁ, ସେହି ପ୍ରଥମ ପାଦଟି ପକାନ୍ତୁ। ଆପଣଙ୍କ ସାମ୍ରାଜ୍ୟ ଆପଣଙ୍କୁ ଅପେକ୍ଷା କରିଛି।